ଏବେ ଆସନ୍ତୁ ଯିବା ଗୁଜରାଟର ବରୋଦା, ଯେଉଁଠି ରୁଦ୍ରାକ୍ଷରେ ଶିବଲିଙ୍ଗର ଦର୍ଶନ ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାରଣ ଏ ଶିବଲିଙ୍ଗ ହେଉଛି ପୁରା ନିଆରା, ଯାହା ନିର୍ମାଣ ହୋଇଛି 1,25,000 ରୁଦ୍ରାକ୍ଷରେ। ଭକ୍ତଙ୍କର ଉଦ୍ଧାର କରିବେ ଭୋଲେ ବାବା, ଦର୍ଶନ କରିନିଅ ରୁଦ୍ରାକ୍ଷର ଶିବଲିଙ୍ଗ। 1,25,000 ରୁଦ୍ରାକ୍ଷରେ ନିର୍ମିତ ହୋଇଛି ଶିବଲିଙ୍ଗ। ବରୋଦାରେ ରୁଦ୍ରାକ୍ଷରେ ନିର୍ମିତ ଶିବଲିଙ୍ଗ, ଏକ ରୁଦ୍ରାକ୍ଷ ଏକ ମହାଦେବ ଔର ୟେ 1,25,000 ରୁଦ୍ରାକ୍ଷ ୟେ 1,25,000 ମହାଦେବ ଲେକର। ଭୋଲେ ବାବାଙ୍କ ପ୍ରିୟ ଏହି ଶ୍ରାବଣ ମାସ, ଆଉ ଏହି ମାସରେ ଏପରି ଶିବଲିଙ୍ଗର ଦର୍ଶନ ହୋଇଗଲେ ଭୋଲେ ବାବାଙ୍କ ଭକ୍ତ କିପରି ଧନ୍ୟ ନ ହେବେ। ଗୁଜରାଟ ବରୋଦାରେ ଏହି ରୁଦ୍ରାକ୍ଷରେ ନିର୍ମିତ ଶିବଲିଙ୍ଗର ଦର୍ଶନ ପାଇଁ ଭୋଲେ ବାବାଙ୍କ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମନ୍ତ୍ରୋଚ୍ଚାରଣ ସହିତ ଶିବଲିଙ୍ଗର ସାଜସଜ୍ଜା ଭକ୍ତଙ୍କୁ ସାକ୍ଷାତ ଶିବଙ୍କ ଉପସ୍ଥିତିର ଅନୁଭୂତି ପ୍ରଦାନ କରୁଛି। ଏକ ମୁଖୀ ସେ ଲେକେ 14 ମୁଖୀ ତକ 21 ମୁଖୀ ତକ ରୁଦ୍ରାକ୍ଷ ମିଲତା ହେ। ରୁଦ୍ରାକ୍ଷ ୟାନେ ଏକ ମହାଦେବ, ବଡୋଦା ମେ ନୌନାଥ ମହାଦେବ ହେ ଔର ୟେ 1,25,000 ରୁଦ୍ରାକ୍ଷ। ଏବେ ବରୋଦାରେ ସ୍ଥିତ ଏହି ଶିବଲିଙ୍ଗର ମହିମା ଜାଣି ନିଅନ୍ତୁ। ଶିବଲିଙ୍ଗକୁ ନିର୍ମାଣ କରିବାରେ 7 ଦିନ ଲାଗିଛି। 15ରୁ ଅଧିକ ବ୍ରାହ୍ମଣ ନିର୍ମାଣ କରିଛନ୍ତି ଏହି ଶିବଲିଙ୍ଗ। ଶିବଲିଙ୍ଗ ନିର୍ମାଣରେ 1,25,000 ରୁଦ୍ରାକ୍ଷ ଲାଗିଛି। 7 ଦିନ ନିରବଚ୍ଛିନ୍ନ ଭାବେ ମନ୍ତ୍ରୋଚ୍ଚାରଣ ସହ ଯଜ୍ଞ ହେଉଛି। ପ୍ରତ୍ୟେକ ଦିନ ଶିବଲିଙ୍ଗରେ କରାଯାଉଛି ଜଳାଭିଷେକ। ଶିବଲିଙ୍ଗ ସାଙ୍ଗକୁ କାଉଡ଼ିଆଙ୍କ ଶୋଭାଯାତ୍ରା। ତ ବଡ଼ୋଦା ସହରକେ ରାଜମାର୍ଗ ପରି 1,25,000 ମହାଦେବ ୟେ 1,25,000 ରୁଦ୍ରାକ୍ଷ କା ଶିବଲିଙ୍ଗ ଲେକେ ହମ ନିକଲନେ ୱାଲେ ହେ ଔର ୟେ ଶିବଲିଙ୍ଗ କେ ଆଧାର ପର ପୁରେ ସମୁଚେ ବିଶ୍ୱ କେ ଅନ୍ଦର ସୁଖ ଶାନ୍ତି ସମୃଦ୍ଧ ଐଶ୍ୱର୍ଯ୍ୟତା ପ୍ରାପ୍ତ ହୋ ଓ ମା ଔର ଭାରତ ମା ଜଗତ ଜନନୀ ବନେ। ଏକମୁଖୀ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ରୂପ ବୋଲି ଧରାଯାଏ। ଶିବ ଓ ରୁଦ୍ରାକ୍ଷ ପରସ୍ପର ପରିପୂରକ, ଏପରିକି ଭଗବାନ ଶିବ ସାକ୍ଷାତ ରୁଦ୍ରାକ୍ଷରେ ବାସ କରନ୍ତି। ଏପରି ସ୍ଥିତିରେ 1,25,000 ରୁଦ୍ରାକ୍ଷରେ ବାସ କରିଛନ୍ତି 1,25,000 ଶିବ, ଏବଂ ଭକ୍ତଙ୍କୁ 1,25,000 ରୁଦ୍ରାକ୍ଷରେ ନିର୍ମିତ ଶିବଙ୍କର ଏହି ମଙ୍ଗଳକାରୀ ରୂପ ଖୁବ୍ ପସନ୍ଦ ଆସୁଛି। ବରୋଦାର କାଶୀ ବିଶ୍ୱେଶ୍ୱର ମହାଦେବ ମନ୍ଦିରରେ 1,25,000 ରୁଦ୍ରାକ୍ଷର ଏହି ଶିବଲିଙ୍ଗ ନିର୍ମାଣ କରାଯାଇଛି। ଏହି ଶିବ ମନ୍ଦିର ଅତ୍ୟନ୍ତ ଖାସ୍ ଏଥିପାଇଁ ଯେ ଏହାକୁ ନୌନାଥ ମନ୍ଦିର ବି କୁହାଯାଏ। ପ୍ରତିବର୍ଷ ଶ୍ରାବଣ ମାସରେ ଏହି ନୌ ମନ୍ଦିର ପାଇଁ କାଉଡ଼ିଆଙ୍କ ଶୋଭାଯାତ୍ରା ବାହାରେ। ଏହି ବର୍ଷ 1,25,000 ରୁଦ୍ରାକ୍ଷର ଶିବଲିଙ୍ଗ ସାଙ୍ଗକୁ କାଉଡ଼ିଆଙ୍କ ଶୋଭାଯାତ୍ରା ବାହାରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏହି ଶିବଲିଙ୍ଗକୁ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳାଭିଷେକ ପାଇଁ ପ୍ରବଳ ସଂଖ୍ୟାରେ ଭକ୍ତ ଏଠାକୁ ଆସୁଛନ୍ତି, ଏବଂ ରୁଦ୍ରାକ୍ଷ ଶିବଲିଙ୍ଗଙ୍କ ଦର୍ଶନ ମାତ୍ରେ ହିଁ ଭଗବାନ ଶିବଙ୍କର କୃପା ଲାଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।